ଦେଖନ୍ତୁ କେତେ ବଡ଼ ସାଇଜ୍ଟା ଅଛି କଙ୍କଡ଼ାର। ଏଇ ଆମ ଆଲୋ ପେଲିଲା ଲୋ ଏଇ ମୋତେ ପୁରା ଖଜା ଖଳିଆ ହଉନି। କୋଉ ଜିନିଷଟା ଗୋଟେ ବାରି ହବନି, ଗୋଟେ ଗୋଟେ ଛେକି ଧରିକି ଯିବେ ଆଉ ଚାମୁଡ଼ି ଚୁମୁଡ଼ା କିରେ ଧରିକି ଆଣନ୍ତି। ଦେଖନ୍ତୁ ତାର ମେନ୍ ଯେଉଁ ଗୋଡ଼ଟା ମୋର ଚାରିଟା ଆଙ୍ଗୁଳିକି ଢଙ୍କେଇ ଦେଉଛି, ତ ସେଇଠୁ ଭାବନ୍ତୁ କେତେ ବଡ଼ ଗୋଡ଼ଟା। ତ ଦେଖନ୍ତୁ ବୋଉ ଯେଉଁ ଫଟେଇ ଦେଇଥିଲା ଗୋଡ଼ଟା, ଦେଖନ୍ତୁ କେମିତି ଦେଖାହଉଛି, ତାକୁ ଖାଇବେ ତ ସେଇଟା ହିଁ ମନ ଶାନ୍ତି ହେଇଯିବ। ଯଦି ଭବିଷ୍ୟତରେ କେବେ ୟୁଟ୍ୟୁବରୁ ପଇସା ପଇସା ଆସେ ତ ମୁଁ ୟାକୁ ଭଲସେ ମାନେ ସଜାଡ଼ିବି ଆଉ ଟିକେ, ସେ ତ ଅଛି ପରେ ବହୁତ ସାରା ମାନେ ଭାବିଛି ଆଗକୁ କରିବାର, ବାକି ରହିଲେ ଆପଣଙ୍କର ଭଲ ପାଇବା ଯଦି ସେଇ ପରିକା ମିଳିଲେ। ଜିରା ରସୁଣ ପିଆଜ ଆଉ ଇଏ ସୋରିଷ, ସୋରିଷ ବି ଦେଉଛୁ ନା। ତ ବୋଉ ଏପଟେ ଗରମ ପାଣି ବି କରିଦେଇଛି ତ କଙ୍କଡ଼ାକୁ ବାଗେବ, ଟୋଟାଲ ତିନିଟା କଙ୍କଡ଼ା ଅଛି ବୋ, ତିନିଟା କରିଦେବା ନା ରଖିବା ଗୋଟେ କେତେ। ତ ମୁଁ ଏବେ କଙ୍କଡ଼ାଟାକୁ ଖୋଲିକି ଦେଖେଇବି କେମିତି କ'ଣ କଙ୍କଡ଼ାଟା ଅଛି ତାର ସାଇଜ୍ଟା, ଆଉ ଏପଟେ ଅଛି କଙ୍କଡ଼ା ତାକୁ ବୋଉ ପୁରା ଢଙ୍କେଇକି ରଖିଛି। ଦେଖନ୍ତୁ ତା କଙ୍କଡ଼ା, ମୁଁ ଯାହା ବି ହଉ ତା ଗୋଡ଼ଟାକୁ ଆଗେ ଗୋଟେ ଖାଇବି। ବୋ ଗୋଟେ ମରିଯାଇଛି କିଲୋ, ଏଟାକୁ ବର୍ତ୍ତମାନ ବାହାରକୁ ନେବି। ଦେଖନ୍ତୁ କେତେ ବଡ଼ ସାଇଜ୍ଟା ଅଛି କଙ୍କଡ଼ାର। ଏଇ ଆଉ ମାଲୁ ପେଲିଲା ଲୋ ଏଇ ମାଲୁ କରିମିଲ ବୋଉ ପଳେଇଲା ଆଟା, ଏଇଟା ଯାଇକି ବୋଉ ଆଣିଛି, କୁଆଡ଼େ ପଳଉଥିଲୁ। ତ ଦେଖନ୍ତୁ ତାର ସାଇଜ୍ଟା ଗୋଡ଼ ସାଇଜ୍ଟା ମାନେ ମୋ ଦୁଇଟା ଆଙ୍ଗୁଳି ପୁରା ନୁଚି ଯାଉଛି, ତିନି ଆଙ୍ଗୁଳି ନେଇ କିଲୋ। ତ ଦେଖନ୍ତୁ ଏତିକି ବଡ଼ ତାର ଗୋଡ଼ଟା, ବୋଉ ୟାକୁ କେମିତି କ'ଣ କରିବୁ, ଏବେ ବୋଉ ତାକୁ ଗରମ ପାଣିରେ ପକେଇ ଦେଇଛି କାରଣ ଇଏ ସଫା ବି ହେଇଯିବ ଆଉ ତାକୁ ବାଗେଇଦେବି ଇଜି ହବ ଟିକେ। ବୋଉ ଏବେ ଟିକେ ଥଣ୍ଡା ପାଣି ଦେଇଦେଉଛି, ଏଇଟା ସବୁ ମଇଳାର ନାଗି ଚିହ୍ନା କ'ଣ, ଏଇଟା ଖୋଳଟା ପକେଇଦବା। ମୋ ହାତଟା ପାପୁଲଟା ପୁରା କଭର କରିଦେଇଛି, ଏଇଟା ହଉଛି ତାର ମଜା ଜିନିଷଟା ନେଇକି ଲେବୁ। ତ ଦେଖନ୍ତୁ ବୋଉ ତାକୁ କେମିତି ବାଗଉଛି, ତାର ଏଇ ଜିନିଷଟା ଏକ୍ସପିରିଏନ୍ସ ବହୁତ, ତାଙ୍କ ଗାଁରେ ବହୁତ କରନ୍ତି ଏଇଟା ସବୁ। ମାଛର ଗାଲ୍ଛି ଭଳିଆ ନେଇକି ଲେବୁ ସେଇଟା, ତା ଗୋଡ଼ଟା ବୋଉ କ'ଣ କରିବୁ, ବାଟିବୁ ନା ଫଟେଇ ଦେବ। ମାନେ ସମୁଦ୍ର କଙ୍କଡ଼ା ଯୋଉଟା ନରମ ୟାଠୁ ଏଟା ତ ବହୁତ ବଡ଼, ଚିତ୍ରି ଯୋଉଟା ଚିତ୍ରା କାବରା ହେଇଥାଏ ତାର କ'ଣ ଭିଡ଼ିଓ ଗୋଟେ ବନେଇଛୁ, ଲିଙ୍କଟା ଦେଇଦେବି ଯାଇକି ଦେଖିନେବେ।
ତାପରେ ବୋଉ ଏଟା ବନଉଛି ତାର ମାନେ ଡବଲଟା ତିନି ମାନେ ସେଟା ପାଞ୍ଚଟା ଯେତିକି ହବ ଏଟା ଗୋଟେ ସେତିକି ଓଜନ ହବ ଦେଖନ୍ତୁ ଇଏ ତିନି ପିସ୍ ତିନି ପିସ୍ ଆଉ ଇଏ ଦୁଇ ପିସ୍ ପାଞ୍ଚ ପିସ୍ ଟୋଟାଲ ହବ ନଡ଼ିଆ ସଜ ଭଳିଆ ଦେଖନ୍ତୁ ଏଇଟା ଦେଖନ୍ତୁ ଜେସିବି ତା ବକେଟ ଭଳିଆ ହେଇଛି ପୁରା ପୁରା ସେଇଟାକୁ ପିଟି ଦେନେ ଭଲ କିଲୋ ମସଲାଟା ପଶିବ ନାଇଁ ଯେତେବେଳେ ଜାକିବ ସେତେବେଳେ ଦାନ୍ତ ହେଇଛି ଆଉ କୁମ୍ଭୀର ଦାନ୍ତ ଭଳିଆ ଦେଖନ୍ତୁ ତାର ମେନ୍ ଯେଉଁ ଗୋଡ଼ଟା ମୋର ଚାରିଟା ଆଙ୍ଗୁଳିକି ଢଙ୍କେଇ ଦେଉଛି ତ ସେଇଠୁ ଭାବନ୍ତୁ କେତେ ବଡ଼ ଗୋଡ଼ଟା ହାଲକା ଫଟେଇବୁ ନା କାହିଁକି ନା ତାର ଯେଉଁ ମସଲାଟା ଭିତରେ ପଶିଯିବ ପଶିଗଲା ମାନେ ଖାଇତେ ବି ମସ୍ତ ଲାଗିବ ନହେଲେ ଦାନ୍ତରେ ତ ଭାଙ୍ଗି ହବନି ଏଟାକୁ ଆସ୍ତେ ବୋଉ ଏବେ ସବୁ ମସଲାଟାକୁ ଦେଇକି ଗ୍ରାଇଣ୍ଡିଂ କରିଦେବ ତ ଗ୍ରାଇଣ୍ଡିଂ କଲାବେଳେ ତାପରେ ଆର ପ୍ରୋସେସ୍ଟା କରାହବ ତ ବୋଉ ଏବେ ଗ୍ୟାସ୍ଟାକୁ ଲଗେଇବ ବୋଉ ଆକୁ ଭାଜିବୁ ନା ଆଜି ଆଳୁ ଦେବୁ ନା କ'ଣ ଦେବୁ ଆଳୁ ବିଲାତି ଆଳୁ ବିଲାତି ଆଚ୍ଛା ବୋଉ ଏପଟେ ପୁରା ସୋରିଷ ତେଲ ଦେଖନ୍ତୁ ପକେଇ ଦେଇଛି ହାଲକା ହାଲକା ବି ଫୁଟିଲାଣି ତ ବୋଉ ଯେମିତି କହେ ତାର ଯେଉଁ ଫେମ୍ପଲଟା ମଲା ପରେ ତେଲଟା ରେଡ଼ି ହବ କଙ୍କଡ଼ାଟା ଭାଜିବ ନାଇଁ ବୋଉ ଏତେ କମ୍ ତେଲ ଦେଲି ଯେ ପୁଣି ତେଲ ଦିଆଯିବ ଆହୁରି ଦେବୁ ତେଲ ଆଳୁ ବିଲାତି କଷିବ ଦେବୁ ନାଇଁ ମସଲା କଷିବ ବୋଉ ତେଲ ହେଇଗଲା ଲୋ ମୁଁ ପକେଇବି ସବୁରେ ଏକାଥରେ ନା ତୁ ପକା ତେଲଟା ନାଇଁ କି ତ ବଳିଆ ପୁରା ଅଣ୍ଡା ଭଳିଆ ବୋଉ ବସିଯାଉଛି ଏଟାକୁ ବୋଉ ସେଇ ପାଞ୍ଚ ଦଶ ମିନିଟ ଭଳିଆ ଭାଜିବ ଭାଜିଲା ପରେ ଆଇଁଷା ପାଣିଟା ମରିବ ନାଇଁ କି କହିଲା ହଳଦୀ ସୁନୁ ତ ଆମର ପଳେଇଛେ ନହେଲେ ଗୋଡ଼ ଖାଇଥାନ୍ତା ସେ ଅନୁଗୁଳ ପଳେଇଛି ନା ବିଶ୍ୱକର୍ମା ଦେଖିବାକୁ ଛୁଟି ବି ଥିଲା ନାଲକୋ ନଗର ନାଇକି ବୁଆର ସେ ଯୋଉ ପାଣିଟା ମନେ ତାହେଲେ ଇଏ ହେଇଯିବ ନାଇକି ଖୋଲିବୁ ଖୋଲିବୁ ନାଇକି ତାପରେ ମସଲା କଷିବୁ ଆଉ କଙ୍କଡ଼ା କେମିତି ଧରନ୍ତି ଶୀତ ଦିନର ବେଶୀ କଙ୍କଡ଼ା ବଡ ବଡ ଏଇଭଳିଆ କଙ୍କଡ଼ା ସେ ଆର କଙ୍କଡ଼ା ଦେଶୀ କଙ୍କଡ଼ାଟା ତାକୁ ହେଉଛି ଶୀତ ଦିନର ଆମର ସବୁ ବିଲ ପଶିର ଚୁଆ ଅଛି ମାନେ ଗାଢିଆ ସେ ଗାଢିଆରୁ ଧରିକି ଆଣନ୍ତି ଧରିକି ଆଣନ୍ତି ସେ ଆଣିନେ ହେଉଛି ସେ ପୁରା ବଢ଼ିଆ ସେ କଙ୍କଡ଼ାଟା ତେଲିଆ ମିଠା ବହୁତ ମାନେ ତେଲିଆ କଙ୍କଡ଼ାଟା ଟିକେ ଭଲ ଲାଗେ ନା ଭଲ ଲାଗେ ସବୁ ମାଇ କଙ୍କଡ଼ାଟା ଭଲ ମୁଁ ତାକୁ ଧର କେମିତି ଧରିବୁ ଯେମିତି କାଇଦା କରି ଧରତେ ପଡ଼ିବ ନହେଲେ କାମୁଡ଼ି ପକେଇବୁ କ'ଣ ମାନେ କ'ଣ ତାକୁ ମାଛ ଦେଇକି ଧର ନା ନା ହଉଛି ପାଣି ବାହିକି ଧରନ୍ତି ମାନେ ସେ ପୋଖରୀ ଛୁଆମାନେ ଶୁଖୁଅନ୍ତି ମାଛ ଧରା ବେଳେ ତାକୁ ଧରନ୍ତି ଶୀତ ଦିନରେ ବି ଗୋଟେ ଗୋଟେ ଠେକି ଧରିକି ଯିବେ ଆଉ ଚାମୁଡ଼ି ଚୁମୁଡ଼ାକି ଧରିକି ଆଣନ୍ତି ଆଉ ସେ କଙ୍କଡ଼ା ଧରିବାର କାଇଦା ଅଛି କୁଟା ବେଣ୍ଡୁଆ ଦେଇକି ଯେଉଁ କେମିତି କ'ଣ କରନ୍ତି ଯେଉଁ କଙ୍କଡ଼ାଟା ନ ବାହାରିବ ଗାତରୁ ତାକୁ କୁଟା ବେଣ୍ଡୁଆ ଚୁଣ୍ଟା ଦେଇଦେବେ ଦେଇଦେଇକି
କିଛି ସମୟ ପରେ ତାକୁ ସେ କୁଟା ବେଣ୍ଡୁଆଟା ଟାଣି ଆଣିଲେ ସେଠି କାମୁଡ଼ିକି ରହିଥାଏ, ଧରନ୍ତି ହେଇଗଲା ହେଇଗଲା। ଦେଖନ୍ତୁ ଏଇଟା ଯେଉଁ ତାର ଚର୍ବି ଭଳିଆଟା ଯେଉଁଟା ତେଲଟା ସେଇଟା ବଢ଼ିଆ ବାସନା ଆସୁଛି। ତା ଗୋଡ଼ଟା ବହୁତ ଛେଚିଲାନି, ତା ବଡ଼ ବଡ଼ ଗୋଡ଼ ଦୁଇଟା ଯେଉଁଟା ସେଇଟାକୁ ଛେଚିଦେଲା, ଛୋଟ ଗୋଡ଼ଟାକୁ ଛେଚି ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ କହିଲା ନା ଥାଉ ତାକୁ ଚୁପେଇ ଖାଇନେ ଭଲ ଲାଗିବ। ତ ମସଲା ପାଇଁ ବୋଉ ଏପଟେ ତେଲ ପୁରା ଢାଲି ଦେଲାଣି, ହଳଦୀ ଦେଇନଥିଲେ କିଲୋ ଗୁଣ୍ଡ ଦିଆଯିବ, ଗୁଣ୍ଡରେ ଦେବୁ ନାଇଁ କି, ଏବେ ପଡ଼ିବ ପିଆଜ। ପିଆଜ ତାର ନାଲି କଲର୍ ଆସିଗଲାଣି, ଏବେ ବୋଉ ତାକୁ ଯେଉଁ ବେସରଟା କରିଛି ପକେଇଦେବ। ଏବେ ବୋଉ ଦେଇଦେବ ହଳଦୀ ଗୁଣ୍ଡ, କେତେ ଦେବୁ ଚାମଚ ଦୁଇ ଚାମଚ ଦେଲି, ଲଙ୍କା ଗୁଣ୍ଡ। ଏଇଟା ହେଉଛି ଆମ ବାଡ଼ି ଲଙ୍କାରେ ତାକୁ ବହୁତ ଶୁକେଇକି ଗ୍ରାଇଣ୍ଡିଂ କରିକି ରଖିଛି, ବହୁତ ରାଗ ନେଇକି ଲବୁ ତଥାପି ରାଗ କରିବା, ବାସନା ବି ଦେଖୁନୁ କେଡ଼େ ଜୋର ହେଉଛି। ଆମର ତ ବେଣୁଛୁ ପୁରା କ'ଣ ଲଙ୍କା ଖାଇବାର ଏକ୍ସପର୍ଟ, ବାପା ଆମର ଖାଇବେ ଚାରିଟା ଲଙ୍କା। ତ ଏବେ ପହିଲା ଯେଉଁ ବେସର ପାଣିଟା ଗ୍ରାଇଣ୍ଡିଂ ଯେଉଁ ହେଇକି ଅଧା ଥିଲା ଏଇଠି ତାକୁ ବହୁ ପାଣି ଦେଇଦେଲା, ତ ସେଇ ପାଣିଟାକୁ ପକା ହେବ। ତ ଦେଖନ୍ତୁ ଏପଟେ ମସଲା ତ କେଉଁଭଳିଆ ଫୁଟିଲାଣି, ତ ବୋଉ ଏବେ କପଡ଼ାଟାକୁ ପକେଇବ। ବୋଉ ଆଳୁଟା କେତେବେଳେ ଦେବୁ ଏଇ ସାଙ୍ଗରେ, ସେଟା ଆଳୁଟା କ'ଣ ସିଝେଇଥିଲି ନା କଞ୍ଚା, କଞ୍ଚା ଆଳୁ ସିଝା ନାହିଁ ନା, ହଉ ବୋଉ ଦେଖିବା। ବୋଉ ଆଗେ ଆଳୁଟାକୁ ଦେଉଛି, ଏବେ ବୋଉ ତାକୁ ପୁରା ନମ୍ବରୁ କାଟି ଦେଇଛି, ତ ଏବେ ପଡ଼ିବ ଦୁଇଟା ବିଲାତି। ବିଲାତିଟା ବୋଉ ଟିକେ ଦେଇଦେଲେ ଟିକେ ଖଟା ଆସିବ ନାଇଁ କି, ଭଲ ବି ଲାଗିବ ଟେଷ୍ଟ, ଆଇଁଷା ବି ଲାଗିବ ନାହିଁ, ସେଇଥିପାଇଁ ଆକ୍ଚୁଆଲି ଟିକେ ଖଟାଟା ଦିଅନ୍ତି। ଆର ପକୋଡ଼ାରେ କିନ୍ତୁ ବହୁତ ତେଲ ବାହାରିଥିଲା ନେଲ, ଟିକେ ଗୋଳେଇବାଟା ଭାରି କଷ୍ଟ। ବୋଉ ଏବେ ଟିକେ ହାଲକା ପାଣି ଦେଇ ଦେଉଛି, ମାନେ ମସଲା ପଡ଼ିଯିବ ଦେଖନ୍ତୁ। ବୋଉ ଯୋଉ ଫଟେଇ ଦେଇଥିଲା ଗୋଡ଼ଟା ଦେଖୁନୁ କେମିତି ଦେଖାହଉଛି, ତାକୁ ଖାଇବେ ତ ସେଇଟା ହିଁ ମନ ଶାନ୍ତି ହେଇଯିବ। ତ ଏବେ ପଡ଼ିବ ବେସର ପାଣିଟା, ବୋ ଆଉ ପାଣି ଦେବୁ ନା ଏତିକି, ନା ଝୋଳ ପାଣିଟା ଦେବ ଆଉ ଟିକେ ଝୋଳ ପାଣି ନାଇଁ କି, ବୋ ଏଇଟା ଫାଇନାଲ ପାଣି ନା, ତାପରେ ଆଉ ପାଣି ଦେବା ନାହିଁ ନାଇଁ କି, ଯେହେତୁ ଆମେ ତ ତିନି ଜଣ ଅଛୁ ସେଇଥିପାଇଁ ବେଶୀ ଝୋଳ ରଖିବନି, ହାଲକା ଝୁକୁଝୁକିଆ ଝୋଳଟା ହିଁ ଭଲ ଲାଗେ। ବୋ ୟାକୁ ଘୋଡ଼େଇବୁ ନା ନାହିଁ, ହଁ ଘୋଡ଼େଇ ଦେବା ଟିକେ, ଟିକେ ଆଳୁ ସିଝିବ ଶୀଘ୍ର ଟିକେ, ନହେଲେ ପାଣି ମରିଯିବ, ଗ୍ୟାସ୍ଟା ନା ଶୀଘ୍ର ପାଣି ମରିଯିବ, ତାକୁ ଘୋଡ଼େଇ ଦେନେ ସିଝିଯିବ। କପଡ଼ାଟା ଦେଖନ୍ତୁ କେତେ ପୁରା ଲାଲ ପଡ଼ିଗଲା, ଆଗରୁ ଆପଣ ଏଇ କଙ୍କଡ଼ା ଖାଇଛନ୍ତି କି ନାହିଁ ନିହାତି ଗୋଟେ କମେଣ୍ଟ କରିକି କହିବେ କେମିତି ଲାଗେ ବୋଲି। ତ ଆମେ ତ ଏଇ କଙ୍କଡ଼ାଟା ଆଜି ଫାର୍ଷ୍ଟ ଟାଇମ୍ ଖାଉଛୁ, ସମୁଦ୍ର କଙ୍କଡ଼ା ତ ଆଗରୁ ବନେଇଛି ଖାଇଛୁ, ପୁରା ବଢ଼ିଆ ଲାଗେ, ବୋଉ ବି ଝାଡ଼ା ହେଇଗଲା ସେଇ କଙ୍କଡ଼ା ଖାଇକି। ତ ଆଜି ଫାର୍ଷ୍ଟ ଟାଇମ୍ ଏଇ କଙ୍କଡ଼ା ଖାଇବୁ ଯେଉଁଟା ବି ବଡ଼ ସାଇଜ୍, ତ ଆମର ନଦୀରେ ଯେଉଁଟା ମିଳେ ସେଟା ବି ତା'ର ବନା ହେଇନି,
तो देखिया हम जदि केबे धरिक आने की बनेबी तो जल्दी जल्दी चैनल को सब्सक्राइब कर दियंतु कहीं परिका वीडियो आपण देखा पाइबे। देखते जो क्लीप किणिक आनी बहुत भाई सजे एवं के सुंदर देखा आउ खाली जो दीटा रहा से दीटार कौन टांगा मानने जगह टी सर्ट ना से बहुत देखते सब पलिथिन सब टांगी गोटे देखते मैंने यार अवस्था ही किसी ना आम सबुदिन प्राय या रहे कहीं जगह सर्ट जदि भविष्य केूट्यूब पैसा पैसा आसे तो मुझे भल से मानने सजाड़ी आए तो अच्छी पर बहुत सारा मानते भाभी आगू कर बाकी रहा आप भल पाइबा जब से परीक्षा मिले तो मुझे निश्चय करी यही परीक्षा भल पाइबा मत सबुदिन था कंकड़ा जो कटी देलु ना गोलटा ए मसलाटा जो कटिज टेस्टा कि मस्त लगे कहीं खोल लग बिलाते फटे फटेद आउ थर पुणी देदेव से फटे न था बाग हम नहीं कौन पेस्ट भाया होजी हो पार से कौन कि मैंने गोड़ फोड़ कि कंकड़े लग बाजिगले से भांगिज आउ केते टाइम जी बोलो हे गेला नि कह देखो लो यो पूरा वर्तमान पूरा रेडी देखो लो झोलो भी ठीक साइज रे अछि बेसी भी नाही आउ जेमिति माने तीन जण खाइ होबो सेहि स्टाइल रे बहु रखि दे जी बोय अबे बंद करबो याकु हां बहु इंसुलिन नै जा खाइ देबा जल्दी जल्दी टाइम भी हे गेला नि 9टा नै साइलो नि देखो कंकड़ार जो गोड़ा थी ये लाल पड़गला यहाँ सब लाल पड़ जा बहुत जोर से गोटे खाइबा कमी लगुच नागुच यार मजा से ससटा भितर जो ससटा अच्छे खावाटा जमीवादी ये ट्रेलर टा पिक्चर एवं स्टार्ट हम बड़ गला गोड़ मेन टा पूरा फंका हो जाए तार खाली तलटा अच्छे यहाँ मेन टा हूँ यहाँ गरम ना होता हूँ पैसा सब पिटिक छड़े देखे तरकारी ये बहुत हार्ड अच्छे देखिया कमी लगुच मुझे पूरा खजा खड़िया बड़ा ना दे पूरा खजा भाया ना पूरा पीस पीस है देखु पूरा मान खदरा खदरा हो जा दात भांगि खाई आ, हो
ଗୋଟେ ସଜେସନ୍ ଦେବି, ଯେତେବେଳେ ଆପଣ ଏହାକୁ ରାନ୍ଧିବେ ସେଟାକୁ ଟିକେ ଆଉ ଟିକେ ଭାଙ୍ଗିଦେନେ ଭଲ ହବ, ଏଇନା ଦାନ୍ତରେ କାମୁଡ଼ିଲେ ଟୋଟାଲ ହଉ ହି ନାହିଁ, ବହୁତ ହାଡ଼ ଖାସି ଝୋଳ ନାଇଁ କି ସେଟା ହାମ୍ପୁଡ଼ି ତ ଭଲ ହେଇଛି ତୁରି ତୁରିଟା କାମୁଡ଼ିନେ ବି ମାନେ ଦାନ୍ତ ଭାଙ୍ଗିଯିବ। ତାକୁ ଆଳୁଟାକୁ ଦଳି ଦେଇକି ପୁଡ଼ିବା, ଦେଖିବା କେମିତି ଲାଗୁଛି। କୋଉ ଜିନିଷଟା ଗୋଟେ ବାରି ହବନି, ସମସ୍ତ ଖାଇବୁଲେ ଭିତରଟାକୁ ହଉନି, ଏଟା ତ ଭାଙ୍ଗି ହବନି ଭିତରେ ଅଛି, ଏଟା ଦେଖିବା କାଳ ବାହାରିବ। ବାହାରୁନି, ଏଟା ଛାଡ, ଏଇଟା ଦେଖନ୍ତୁ ଭିତରେ ଅଛି। ହଉନି ବା ଏଇଟା ବହୁତ ଟାଣେ, ଏଇପଟରୁ କାମୁଡ଼େ, ସେପଟରୁ କାମୁଡ଼ ନାହିଁ, ହଉ ଦାନ୍ତରେ କହିଲି ଏପଟରୁ ହଉନି, ଘରେଇକିରି କାମୁଡ଼ୁ ଏଇ ଆର ପଟେ। ହଁ ସେଇଠି